ମୁଁ ଗୀତା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେହି ଦେଶମାନଙ୍କ ବିଷୟରେ, ଯେଉଁମାନେ ଭାରତକୁ ଯୁଦ୍ଧରେ ସାହାଯ୍ୟ କରିବେ। ଏହି ଲିଷ୍ଟଟି ଭାରତ ଏବଂ ଅନ୍ୟ ଦେଶ ମଧ୍ୟରେ ଥିବା ସମ୍ପର୍କ ମାଧ୍ୟମରେ ପ୍ରସ୍ତୁତ କରାଯାଇଅଛି। ଏହି ଲିଷ୍ଟରେ 10 ନମ୍ବରରେ ଅଛି ଇରାନ। ଇରାନ ଏବଂ ଭାରତର ବନ୍ଧୁତ୍ୱ କାହାଠାରୁ ଲୁଚା ନାହିଁ। ଇରାନ ଏବଂ ଭାରତ ମଧ୍ୟରେ ବନ୍ଧୁତ୍ୱ ଏବଂ ବ୍ୟବସାୟ ଏବେ ବହୁତ ଆଗକୁ ବଢ଼ିସାରିଲାଣି। ଏବେ ଇରାନ ଭାରତକୁ ସବୁ ପ୍ରକାରର ଯୁଦ୍ଧରେ ସାହାଯ୍ୟ କରିବ। ଏହି ଲିଷ୍ଟରେ 9 ନମ୍ବରରେ ଅଛି ଫିଲିପିନ୍ସ। ଫିଲିପିନ୍ସ ଏବଂ ଚାଇନାର ଶତ୍ରୁତା କାହାଠାରୁ ଲୁଚି ନାହିଁ। ତେଣୁ ଯଦି ଭାରତର ଚାଇନା କିମ୍ବା ପାକିସ୍ତାନ ସହ ଯୁଦ୍ଧ ହେବ, ତେବେ ଫିଲିପିନ୍ସ ଏହି ଯୁଦ୍ଧରେ ସାମିଲ ହେବ। ଏହି ଲିଷ୍ଟରେ 8 ନମ୍ବରରେ ଅଛି ବ୍ରିଟେନ। ବ୍ରିଟେନ ଏବଂ ଭାରତର ସମ୍ପର୍କ ସବୁବେଳେ ଏତେ ଭଲ ନଥିଲା। ଏହି ଦୁଇଟି ଦେଶ ମଧ୍ୟରେ ଭାରତର ସ୍ୱାଧୀନତା ସମୟରେ ବିବାଦ ଦେଖାଦେଇଥିଲା। ମାତ୍ର ଏବେ ଏହି ଦୁଇଟି ଦେଶର ସମ୍ପର୍କ ଭଲ ହେବାକୁ ଲାଗିଲାଣି। ତେଣୁ ଏବେ ବ୍ରିଟେନ ଭାରତର ଯୁଦ୍ଧରେ ସାହାଯ୍ୟ କରିବ ବୋଲି କୁହାଯାଇପାରେ। ଏହି ଲିଷ୍ଟରେ 7 ନମ୍ବରରେ ଅଛି ଫ୍ରାନ୍ସ। ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ବହୁତ ବ୍ୟବସାୟ ଚୁକ୍ତି ହୋଇଅଛି, ଯାହାଫଳରେ କୁହାଯାଇପାରେ ଯଦି ଭାରତର କୌଣସି ଦେଶ ସହ ଯୁଦ୍ଧ ହୁଏ, ତେବେ ଫ୍ରାନ୍ସ ସାହାଯ୍ୟ କରିବ। ଏହି ଲିଷ୍ଟରେ 6 ନମ୍ବରରେ ଅଛି ଭିଏତନାମ। ଭିଏତନାମ ନିଜର ସୈନ୍ୟ ସେନାକୁ ବହୁତ ଶକ୍ତିଶାଳୀ କରିସାରିଲାଣି। ଭିଏତନାମ ଏବଂ ଭାରତ ମଧ୍ୟରେ ସମ୍ପର୍କ ବହୁତ ପୁରୁଣା। ତେଣୁ ଏହା ଆଶା କରାଯାଇପାରେ ଯେ ଭିଏତନାମ ଭାରତର ଯୁଦ୍ଧରେ ସାହାଯ୍ୟ କରିପାରେ। ଏହି ଲିଷ୍ଟରେ 5 ନମ୍ବରରେ ଅଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଏକ ବିକାଶମୁଖୀ ଦେଶ। ଭାରତ ଆଫଗାନିସ୍ତାନର ସବୁ ପ୍ରକାର ବ୍ୟବସାୟରେ ସାହାଯ୍ୟ କରିଅଛି। ତେଣୁ ଆଫଗାନିସ୍ତାନ ଭାରତର ଯୁଦ୍ଧରେ ସାହାଯ୍ୟ କରିବ ବୋଲି ଆଶା କରାଯାଇପାରେ। ଏହି ଲିଷ୍ଟରେ 4 ନମ୍ବରରେ ଅଛି ୟୁନାଇଟେଡ୍ ଷ୍ଟେଟ୍ସ। ୟୁନାଇଟେଡ୍ ଷ୍ଟେଟ୍ସ ସବୁବେଳେ ନିଜର ସୁବିଧା ଅନୁସାରେ ଯୁଦ୍ଧ କରିଥାଏ। ତେଣୁ ଭାରତର ଯୁଦ୍ଧରେ ୟୁନାଇଟେଡ୍ ଷ୍ଟେଟ୍ସ ସାହାଯ୍ୟ କରିବ କି ନାହିଁ, ତାହା ନିର୍ଭର କରେ ଭାରତ କେଉଁ ଦେଶ ସହ ଯୁଦ୍ଧ କରୁଛି। ଏହି ଲିଷ୍ଟରେ 3 ନମ୍ବରରେ ଅଛି ଜାପାନ। ଭାରତ ଏବଂ ଜାପାନ ମଧ୍ୟରେ ସମ୍ପର୍କ ବହୁତ ଭଲ ଅଛି। ଜାପାନ ସବୁବେଳେ ଭାରତର ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଅଛି। ଭାରତ ଏବଂ ଜାପାନ ମଧ୍ୟରେ ଥିବା ବ୍ୟବସାୟ ଚୁକ୍ତି ଜାପାନର ଯୁଦ୍ଧରେ ସାହାଯ୍ୟ କରିବାର କାରଣ ହୋଇପାରେ। ଏହି ଲିଷ୍ଟରେ 2 ନମ୍ବରରେ ଅଛି ଇଜ୍ରାଇଲ। ଇଜ୍ରାଇଲ ଏବଂ ଭାରତର ସମ୍ପର୍କ ଇଜ୍ରାଇଲର ସ୍ୱାଧୀନତା ସମୟରୁ ଅଛି। 1999 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଇଜ୍ରାଇଲ ଭାରତକୁ ଯୁଦ୍ଧରେ ସାହାଯ୍ୟ କରିଥିଲା। ତେଣୁ ଇଜ୍ରାଇଲ ଭାରତର ଯୁଦ୍ଧରେ ସାହାଯ୍ୟ କରିବ ବୋଲି ଆଶା କରାଯାଇପାରେ। ଏହି ଲିଷ୍ଟରେ ନମ୍ବର 1ରେ ଅଛି ରୁଷ। ରୁଷ ଏସିଆର ସବୁଠାରୁ ବଡ଼ ଦେଶ ଏବଂ ଚାଇନା ପରେ ରୁଷ ସବୁଠାରୁ ଶକ୍ତିଶାଳୀ ଦେଶ ଅଟେ। ରୁଷ ଏବଂ ଭାରତର ସମ୍ପର୍କ ବହୁତ ଆଗରୁ ରହିଅଛି। ପାକିସ୍ତାନ ସହ ହୋଇଥିବା ଶୀତଳ ଯୁଦ୍ଧରେ ରୁଷ ଭାରତକୁ ବହୁତ ସହାୟତା କରିଥିଲା। ତେଣୁ କୁହାଯାଇପାରେ ରୁଷ ସର୍ବପ୍ରଥମେ ଭାରତକୁ ଯୁଦ୍ଧରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏହା ଥିଲା ଆମର ଟପ୍ 10ଟି ଦେଶ ଯିଏ ଭାରତର ଯୁଦ୍ଧରେ ସାହାଯ୍ୟ କରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ, ଆପଣ ଦେଖିବେ ସର୍ବପ୍ରଥମେ।